କୋଉ କଥାର ସ୍ୱାଧୀନତା ଦିବସ ପାଳିବା? ଗୋଟେ ଝିଅ ଯେତେବେଳେ ନିଜର ଛାୟାକୁ ଦେଖିକି ଡରି ଯାଉଛି, ସେଇ କଥାର ଆମେ ସ୍ୱାଧୀନତା ଦିବସ ପାଳିବା, ନା ଯେତେବେଳେ ଗଣତନ୍ତ୍ର କିଛି ବି ନ୍ୟାୟ ନେବା ପୂର୍ବରୁ ନିଜ ଚରିତ୍ରକୁ ଥରେ ପରଖି ନେଉଛି, ସେଇ କଥାର ସ୍ୱାଧୀନତା ଦିବସ ଆମେ ପାଳନ କରିବା? ଯେତେବେଳେ ଗୋଟେ ବିବାହ ନାଁରେ ଗୋଟେ ଛୋଟ ଝିଅର ଶରୀରକୁ ଲୁଟ୍ ଚାଲିଛି, ସେଇ କଥାରେ ଆମେ ସ୍ୱାଧୀନତା ଦିବସ ପାଳିବା, ନା ଯେତେବେଳେ ଯୌତୁକ ନିଆଁରେ ଗୋଟେ ପୀଡ଼ିତା ଜଳିପୋଡି ପାଉଁଶ ହେଇଯାଉଛି, ସେଇ କଥାରେ ସ୍ୱାଧୀନତା ଦିବସ ପାଳିବା? ଯେତେବେଳେ ବଳାତ୍କାର ହୋଇଥିବା ଗୋଟେ ପୀଡ଼ିତା ମୁଣ୍ଡ ନୁଆଇ ଚାଲେ ଆଉ ଦୋଷୀଟି ମୁଣ୍ଡ ଟେକି ଛାତି ଫୁଲେଇ ଚାଲେ, ସେଇ କଥାର ସ୍ୱାଧୀନତା ଦିବସ ଆମେ ପାଳିବା? ଆଚ୍ଛା, କେମିତି ମାନିନେବି ଆମ ଦେଶ ସ୍ୱାଧୀନ ହେଇଛି? ଥରେ କମେଣ୍ଟ ବକ୍ସରେ କହିଲ। ଆଚ୍ଛା, ସ୍ୱାଧୀନତା କଣ ତମ ଘର ଯାଏଁ ଆସିଛି, ନା ଅତି ବେଶୀରେ ସମାଜ ପର୍ଯ୍ୟନ୍ତ ସ୍ୱାଧୀନତା ଆସିଛି? କୌଣସି ଅଦୃଶ୍ୟ ଶୃଙ୍ଖଳ ତା ପାଦ ଦିଟାକୁ ବାନ୍ଧି ନେଇଛି। ଆଜ୍ଞା, କେବଳ ଝିଅ ନୁହଁ, ପୁଅମାନେ ବି ତାର ଶିକାର ହେଇଛନ୍ତି। ଆରେ, ତୁ ପୁଅଟେ ହୋଇ କାନ୍ଦୁଛୁ କଣ? ଏତେ ଦୁର୍ବଳ କାହିଁକି ହେଇ ପଡୁଛୁ? ତୁ ଆଗକୁ ଯାଇକି ଆମ ବୋଝ ସମ୍ଭାଳିବୁ। ଗୋଟେ ପୁଅକୁ ନିର୍ଯାତନା ମିଳେ, ଗୋଟେ ପୁଅକୁ ସ୍ୱାଭିମାନ ନାଁରେ ନିଜ ଭାବନାକୁ ଲୁଚେଇବାକୁ ପଡୁଛି, ଆଉ ଗୋଟେ ଝିଅକୁ ମର୍ଯ୍ୟାଦା ନାଁରେ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡୁଛି। ଏଇଟା ଆମ ସ୍ୱାଧୀନତା? ଆମେ ସ୍ୱାଧୀନ ହେଇଛେ?